ସେଣ୍ଟରକୁ ଆସିଲେନି ଏଏନ୍ଏମ୍ ଦିଦି କି ପାଳିତ ହେଲା ନାହିଁ 79ତମ ସ୍ୱାଧୀନତା ଦିବସ। ଚମ୍ପୁଆ ଉପଖଣ୍ଡ ଯୋଡ଼ା ବ୍ଲକ ଅନ୍ତର୍ଗତ ଗୁରୁଡ଼ା ଓ ବେଣୁଆପାଣି ସ୍ୱାସ୍ଥ୍ୟକେନ୍ଦ୍ର ସ୍ୱାଧୀନତା ଦିବସରେ ଖୋଲା ନ ଯିବା ଓ ପତାକା ଉତ୍ତୋଳନକୁ ଏଏନ୍ଏମ୍ ଦିଦି ଭୁଲି ଯାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏପରି ଘଟଣା ସାମ୍ନାକୁ ଆସିଥିବା ବେଳେ ସରକାରୀ କାର୍ଯ୍ୟକ୍ରମ ପ୍ରତି ସରକାରୀ କର୍ମଚାରୀ କେତେ ଯତ୍ନବାନ ତାହା ସ୍ପଷ୍ଟ କରୁଛି। ଯୋଡ଼ା ବ୍ଲକ ଅଧୀନରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ର ଗୁରୁଡ଼ା ଓ ସ୍ୱାସ୍ଥ୍ୟକେନ୍ଦ୍ର ବେଣୁଆପାଣିରେ ସ୍ୱାଧୀନତା ଦିବସ ଭୁଲିଗଲେ ଏଏନ୍ଏମ୍ ଦିଦି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ କେଉଁଝରରୁ ଆସିଛି ଏଭଳି ଚିତ୍ର। ପତାକା ଉତ୍ତୋଳନ ହେଲା ନାହିଁ ଅଫିସରେ। ଏଠି ସ୍ୱାସ୍ଥ୍ୟକେନ୍ଦ୍ର ନାଁକୁ ମାତ୍ର ଖୋଲାଯାଉଥିବା ବେଳେ କେବେ ଏଏନ୍ଏମ୍ ଦିଦି ଆସୁନଥିବାରୁ ଏହି ସେଣ୍ଟରରୁ ସେବା ମିଳିପାରୁନାହିଁ। ଆଜି ଦେଶସାରା ସ୍ୱାଧୀନତା ଦିବସକୁ ମହା ଆଡମ୍ବର ସହକାରେ ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥାଗୁଡ଼ିକରେ ପାଳନ କରାଯାଉଥିବା ବେଳେ ଏଏନ୍ଏମ୍ ଦିଦିଙ୍କ ଅବହେଳା ପାଇଁ ଏହି ସେଣ୍ଟରରେ ସ୍ୱାଧୀନତା ଦିବସ ପାଳିତ ହୋଇପାରିନାହିଁ। କେଉଁଝରରୁ ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ଓଡ଼ିଆ ଟୁଡେ।